जेहेतु ओडिशा रु दुई जण मंत्री पूर्वरु रहिछन्ती पूर्णी दुई जणक चेहरा जेतबेले सामना को आसुछि जे पूर्णी दुई जण मंत्री भाबरे चयन हेबे याकु नेकी वर्तमान सबुठी चर्चा एवं आलोचना एवं ओडिशा पाई मध्य कम छोटिया कथा नुहे आ गुरुत्वपूर्ण कथा होउछि पूर्व भारत को जेमती प्रधानमंत्री फोकस करिछन्ती या भितरे पश्चिमबंग कथा जदि देखिबा पश्चिमबंग रु मध्य अनेक नुआ चेहरा सामना को आसिबे बोली वर्तमान चर्चा होउछि किंतु या भितरे मध्य राज्य राजनीति रे गोटे हईचई सृष्टि होइछि जे जातीय राजनीति रे बा वर्तमान मोदींकर जो नुआ मंत्रिमंडल गठन कराजिबो जो मंत्री माने सामिल हेबे सेमाने केउ माने रहिबे एवं खास करि केउ राज्य को फोकस करुछन्ती केउठु मंत्री माने बा केउ प्रतिनिधित्व करुथिबा नेता माने वर्तमान मंत्रिमंडलरे सामिल हेबे याकु नेकी चर्चा होउछि या भितर मध्य किछि वयजस्ट जो माने मंत्री रहिछन्ति सेमाने मध्य इस्तफा देबे याकु नेकी मध्य चर्चा होउछि आ आजि संध्या 6टा रे जेतबेले बैठक बसिबो तापरे पूरा चित्र सामना को आसिबो केवानंकु वर्तमान मंत्रिमंडलरे सुजोग मिलिछि। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି ଏବଂ ଏନେଇକି ମଧ୍ୟ ଆଲୋଚନା ହେଉଛି। ତେବେ ନେଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ପ୍ରଥମେ ଆପଣଙ୍କର ରିଆକ୍ସନ୍ ନେବାକୁ ଚାହିଁବା ଯେ ବର୍ତ୍ତମାନ ଦୁଇ ଦୁଇଟି ଆଉ ନୂଆ ଚେହେରା ଓଡ଼ିଶାରୁ ମନ୍ତ୍ରିମଣ୍ଡଳରେ ଯୋଡ଼ି ହେବେ, କୋଠି ନା କୋଠି ଇଏ ଓଡିଶା ପାଇଁ ଗୋଟେ ବଡ ଖୁସି ଖବର କି? ହଁ, ଏଇଟା ସାଧାରଣତଃ ସବୁବେଳେ ଦେଖାଯାଏ, ଯୋଉ ରାଜ୍ୟର ଏମପି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି ସେଇ ରାଜ୍ୟର ଲୋକମାନେ ଟିକେ ଖୁସି ହୁଅନ୍ତି ଯେ ଆମର ଲୋକ ପାଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। ଏବଂ ଓଡିଶା ବିଶେଷ କରି ବେଶୀ ଖୁସି ହେବାର କାରଣ ଏଇଥିପାଇଁ ଯେ ଆପଣ ଦେଖିବେ, ଆଗରୁ ଯେତେବେଳେ କଂଗ୍ରେସର ମନ୍ତ୍ରିମଣ୍ଡଳ କେନ୍ଦ୍ରରେ ହଉଥିଲା ସେତେବେଳେ ଓଡିଶା ଲୋକ ବେଶୀ କିଛି ତା ଦେହରେ ସ୍ଥାନ ପାଉନଥିଲେ, ଆଉ ଯଦି ବା ପାଉଥିଲେ ତାଙ୍କର ଏମିତି କିଛି ବେଶୀ ପ୍ରଭାବ ମଧ୍ୟ ନଥିଲା। ତେଣୁ କଂଗ୍ରେସ ବେଳେ, କଂଗ୍ରେସ ଶାସନ ବେଳେ ଓଡିଶା ଟିକେ ଅବହେଳିତ ଅବସ୍ଥାରେ ସବୁବେଳେ ଥିଲା। ଏନଡିଏ ଶାସନ ଯେତେବେଳେ ଆସିଛି କେନ୍ଦ୍ରରେ, ଆପଣ ଦେଖିବେ ଓଡିଶାର ବହୁତ ଲୋକ, ବହୁତ ଏମପି ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ବେଶ ତାଙ୍କୁ କାମ କରିବାର ସୁଯୋଗ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ପଦବୀ ସବୁ ମିଳିଛି। ତେଣୁ ଏବେ ଯଦି ଆପଣ କହୁଛନ୍ତି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ଆମର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ଲୋକସଭା ଏମପି ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ବିଜେପି ଏବଂ ବିଜେଡିର ମିଳିତ ଉଦ୍ୟମରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ଏବଂ ଯୋଉ 40 ଜଣ ଏମପିଙ୍କି ଡାକି 40 ଜଣଙ୍କୁ ଡାକିଥିଲେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ, ସେ 43 ଜଣ ଯୋଉ ଆଜି ଶପଥ ଗ୍ରହଣ କରିବେ ତାଙ୍କ ଭିତରେ ଟୁଡୁ ଅଛନ୍ତି ଏବଂ ବସ୍ତିଣୀ ବୈଷ୍ଣବ ମଧ୍ୟ ଅଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ସେ 2 ଜଣ ନଜରରେ ରଖି ସେ ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଚାହୁଁଛନ୍ତି, ଖାସ କରି ଯୋଉଥିରେ ଯୁବକ ମାନଙ୍କୁ ମଧ୍ୟ ବେଶୀ ସୁଯୋଗ ଦିଆଯାଇଛି ଏଇ ମନ୍ତ୍ରିମଣ୍ଡଳରେ, ଯୋଉମାନଙ୍କୁ ସବୁ ନିଆଯାଉଛି, ଯାହାଙ୍କ ନାଁ ସବୁ ବର୍ତ୍ତମାନ ଆଲୋଚନା ହଉଛି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମ। ତାପରେ ଆପଣ ଦେଖିବେ ଫୋକସ୍ କରାଯାଉଛି କାହା ଉପରେ, ନା ଯେଉଁମାନେ ଆଦି ଦଳିତ ସମ୍ପ୍ରଦାୟର ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ, ଓବିସି ଏବଂ ଏଇ ବର୍ଗର ଲୋକମାନଙ୍କୁ ଯେଉଁମାନେ ସବୁ ଅଛନ୍ତି, ଏମପି ଅଛନ୍ତି, ସେଇମାନଙ୍କୁ ବେଶୀ ସୁଯୋଗ ଦିଆଯାଉଛି ମନ୍ତ୍ରିମଣ୍ଡଳରେ। 1, 2 ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ହାରାହାରି ବୟସ ଯଦି ଆପଣ ଦେଖିବେ, ତାହେଲେ ଯାହା ଗୋଟେ ହିସାବରେ ଗୋଟେ ଗଣମାଧ୍ୟମରେ ପ୍ରକାଶିତ ହଉଥିଲା, ବର୍ତ୍ତମାନ ଏଇଟା ଗୋଟେ ୟଙ୍ଗର ମିନିଷ୍ଟ୍ରି ହବାକୁ ଯାଉଛି, ମାନେ ବୟସ ବେଶୀ ନୁହେଁ, ହାରାହାରି ବୟସ ସମସ୍ତଙ୍କର 58 ବା 58 କମ୍ ହବ। ପୁରା ମନ୍ତ୍ରିମଣ୍ଡଳରେ ସେମାନେ ଶପଥ ନେଇ ସାରିବେ, ଆପଣ ଦେଖିବେ ତାମାନେ ଏଇଟା ଯେତେ ମନ୍ତ୍ରୀ ସବୁ ହେବେ ସେମାନଙ୍କ ବୟସ ହାରାହାରି 58, ଆଉ ଅଧିକା ହବନି ହାରାହାରି ବୟସ ମନ୍ତ୍ରିମଣ୍ଡଳର। 1, 2, 3 ହଉଛି ଯାହା ତ ମୁଁ କହିଲି ଯେ ଏଥିରେ ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଆଣିବା ପାଇଁ, ଖାଲି ଜାତି କି ସମ୍ପ୍ରଦାୟ ଆଧାରରେ ନୁହେଁ, ସେମାନେ ମଧ୍ୟ କ୍ୱାଲିଫାଏଡ୍ ଲୋକ ହେଇଥିବେ, ତାଙ୍କର କମ୍ପିଟେନ୍ସି ଥିବ, ମାନେ କାମ ନେଇ ଆଣି ଥୋଇ ପାରୁଥିବେ,
ସେମିତିଆ ଲୋକଙ୍କୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ବାଛିକିରି ଆଣିଛନ୍ତି। ଖାଲି ଯେ ଗୋଟେ ଆଞ୍ଚଳିକ ଭିତରେ ବା ଜାତି ଭିତରେ ଆଣିଛନ୍ତି ତା ନୁହେଁ, ସେମାନେ ମଧ୍ୟ ତାଙ୍କ ଫିଲ୍ଡରେ ବେଶ ମନ୍ତ୍ରିମଣ୍ଡଳରେ ସୁଯୋଗ ଦିଆଯାଇ ପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟା ଭିତରେ ଶ୍ରୀଯୁକ୍ତ ଶତପଥୀ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ବୋଧ ହୁଏ ତା ଉପରେ ମଧ୍ୟ ଫୋକସ୍ କରିପାରନ୍ତି ପ୍ରଧାନମନ୍ତ୍ରୀ। ହଁ, ଆଜି ସମ୍ପୂର୍ଣ୍ଣ 43 ଜଣଙ୍କର ତ ଚିଠା ମୋ ପାଖରେ ବର୍ତ୍ତମାନ ନାହିଁ, ଅଫିସିଆଲି ତ ମଧ୍ୟ ଘୋଷଣା ହେଇନି, ତେଣୁ କୋଉ ରାଜ୍ୟରୁ କେତେ ସେଟା ବର୍ତ୍ତମାନ ମୋ ପକ୍ଷରେ କହିବା ତ ସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି, ଆପଣ ଯାହା କହିଲେ ଯେ ଆଗକୁ ଉତ୍ତରପ୍ରଦେଶ ଏବଂ ପଞ୍ଜାବ, ଉତ୍ତରାଖଣ୍ଡ ଏଇସବୁ ରାଜ୍ୟରେ ସବୁ ହବ ନିର୍ବାଚନ, ହବ ବିଧାନସଭା ନିର୍ବାଚନ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଚାହିଁବେ ଯେ ସେଇସବୁ ରାଜ୍ୟରେ ଟିକେ ଅଧିକା ରିପ୍ରେଜେଣ୍ଟେସନ ଦଉ ବା ସେଇସବୁ ରାଜ୍ୟର ଏମ୍ପି ମାନଙ୍କୁ ମନ୍ତ୍ରିମଣ୍ଡଳରେ ଟିକେ ଅଧିକା ସ୍ଥାନ ଦେଲେ, ଯାହା ମୁଁ ପ୍ରଥମରୁ କହୁଥିଲି, ତାଙ୍କ ଲୋକ ମଧ୍ୟ ଖୁସି ହେବେ ଯେ ଆମ ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ତେଣୁ ସେଇଟା ହୁଏତ ଚର୍ଚ୍ଚା ମଧ୍ୟ ହଉଛି, ଗଣମାଧ୍ୟମରେ ଆଲୋଚନା ମଧ୍ୟ ହଉଛି ଯେ ପ୍ରଧାନମନ୍ତ୍ରୀ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବର୍ତ୍ତମାନ ଦେଖନ୍ତୁ, ଉତ୍ତରପ୍ରଦେଶରୁ 8 ଜଣ ନା 9 ଜଣ ମନ୍ତ୍ରୀ ଅଛନ୍ତି, ତାପରେ ବି ଆମେ ଯାହା ଦେଖୁଛୁ ଅପନା ଦଲ ଜଣେ ମହିଳା ସାଂସଦ ସେ ମଧ୍ୟ କୁଆଡେ ସ୍ଥାନ ପାଇବେ ବୋଲି କଥା ହଉଛି। ତେଣୁ ମାନେ ନିଶ୍ଚିତ ଭାବରେ ଯୋଉ ରାଜ୍ୟରେ ବିଧାନସଭା ନିର୍ବାଚନ ହବାକୁ ଯାଉଛି ତା ଉପରେ ତ ନିଶ୍ଚୟ ଫୋକସ୍ ରହିବ, ସ୍ୱାଭାବିକ ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଦକ୍ଷତା ବିଶିଷ୍ଟ ଲୋକଙ୍କୁ ନିଆଯାଉଛି ଏବଂ ୟଙ୍ଗେଷ୍ଟ ମିନିଷ୍ଟ୍ରି ଯୋଗୁଁ ତ ଆପଣ କହୁଥିଲେ ଯେ ବାସ୍ତବିକ ଭାବରେ ଏହା ମନ୍ତ୍ରିମଣ୍ଡଳକୁ ମଧ୍ୟ ଗୋଟେ ବା ଦେଶକୁ ଗଢ଼ିବାରେ ଗୋଟେ ନୂଆ ଭୂମିକା ଗ୍ରହଣ କରିବ, ଯାହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫୋକସ୍ ଦେଉଛନ୍ତି। ୟା ଭିତରେ ଆପଣ ଜାଣିଛନ୍ତି ଯେ ଶ୍ରୀଯୁକ୍ତ ଶତପଥୀ ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବ ଭାରତକୁ ବେଶୀ ଫୋକସ୍ କରନ୍ତି, ଓଡ଼ିଶାକୁ ଯେମିତି ଫୋକସ୍ କରିଛନ୍ତି, ପଶ୍ଚିମବଙ୍ଗ କଥା ଯଦି କହିବା ପଶ୍ଚିମବଙ୍ଗକୁ ମଧ୍ୟ ଫୋକସ୍ ରହିଛି, ଖାସ୍ କରି ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିବ। ହଁ, ପଶ୍ଚିମବଙ୍ଗରେ ଦେଖନ୍ତୁ, ଅନେକ ହୁଏତ ଭାବୁଥିବେ ଯେ ପଶ୍ଚିମବଙ୍ଗରେ ଯେହେତୁ ଏବେ ବିଧାନସଭା ନିର୍ବାଚନ ହେଲା ଏବଂ ସେଥିରେ ବିଜେପି କ୍ଷମତାକୁ ଆସିବ ବୋଲିକିରି ଯୋଉ ଆକଳନ କରିଥିଲା ସେଟା ଭୁଲ ପ୍ରମାଣିତ ହେଲା, ସେମାନଙ୍କର ସଂଖ୍ୟା ବହୁତ ବଢିଲା, ସେମାନେ 3 ଥିଲେ ଆର ବିଧାନସଭାରେ, ଏଥରକ 77 ଆସନରେ ଜିତିଲେ, ଏଟା ତ ବଢିଲା ନିଶ୍ଚୟ, କିନ୍ତୁ କ୍ଷମତାକୁ ଆସିପାରିଲେ ନାହିଁ। ଏହା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାହା ମୂଳରୁ କହୁଛନ୍ତି, ମାନେ 2014 ପ୍ରଧାନମନ୍ତ୍ରୀ ହେବା ଦିନ ଠାରୁ ନରେନ୍ଦ୍ର ମୋଦି ସବୁବେଳେ ଏଇ କଥା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଭାରତ ସେତିକିବେଳେ ବିକଶିତ ହେଇପାରିବ, ଭାରତ ସେତିକିବେଳେ ଆଉ ଆଗକୁ ଯାଇପାରିବ ବିକାଶ ପଥରେ ଯେତେବେଳେ ଭାରତର ସବୁ ଅଞ୍ଚଳରେ ବିକାଶର ଧ୍ୱନି ଶୁଣାଯିବ। ବର୍ତ୍ତମାନ ଭାରତର ବିକାଶର ଧ୍ୱନି ଯାହା ଆମେ ଦେଖୁଛେ ପଶ୍ଚିମାଞ୍ଚଳରେ କେବଳ ଶୁଭୁଛି।